ଆଜି ହେଲା ପବିତ୍ର ସାବିତ୍ରୀ ବ୍ରତ। ସବୁ ସଧବା ନାରୀଙ୍କ ଦିନ। ଝିଅ ବେଳୁ ଦେଖି ଆସୁଥିବା ମାଆଙ୍କୁ କରିବାରେ ଆଜି ନିଜେ କରୁଛି। ମୋର ଥାର୍ଡ ସାବିତ୍ରୀ ବ୍ରତ। ଖୁସି ପ୍ରଥମ ଥର କରିକି ଯେମିତି ଥିଲା ଆଜି ବି ସେମିତି ହିଁ ଅଛି। ସବୁଥର ଲାଗେ ନୂଆ ବୋହୂ ଭଳି। ଠିକ୍ କହିଲି ନା? ସଜ ହିଁ ସଜ ଶୃଙ୍ଗାର କରି ଆମେ ନିଜକୁ ଆଇନା ଆଗରେ ଦେଖିଲେ କେମିତି ବା ଲାଗିବନି ନୂଆ ବୋହୂ ପରି। ବର୍ଷକୁ ଏଇ ଦିନ ସିନା ସ୍ୱାମୀଙ୍କ ନାଁରେ ପୂଜା ବ୍ରତ କରୁ, କିନ୍ତୁ ଏମିତି କୋଉ ଦିନ କୋଉ ପୂଜା ଯାଏନି କି ପାଟିରୁ ସ୍ୱାମୀଙ୍କର ମଙ୍ଗଳ କାମନା ନ କରିଥିବା। ଏଥର ତ ସାବିତ୍ରୀରେ ମୋର 3ଟା ଶାଢ଼ୀକୁ ସମ୍ବଲପୁରୀ କୁର୍ତ୍ତୀ ଥିଲା। ଗୋଟେ ଶାଢ଼ୀ ସ୍ୱାମୀଙ୍କ ତରଫରୁ, ଆଉ ଗୋଟେ ଶାଢ଼ୀ କୁର୍ତ୍ତୀ ମାଆଙ୍କ ତରଫରୁ, ଆଉ ଗୋଟେ ଶାଢ଼ୀ ଭାଉଜଙ୍କ ତରଫରୁ। ଆଉ ସବୁଥର ଭଳି ମୋ ସତ୍ୟବାନଙ୍କ ପାଇଁ ବି ନୂଆ ଡ୍ରେସ୍ ଆସେ ମୋ ବାପ ଘରୁ। ପ୍ରଥମେ ଘରେ ଠାକୁର ପୂଜା କରିନେଲି, ତାପରେ ସାବିତ୍ରୀ ବ୍ରତ ପୂଜା ଆରମ୍ଭ କଲି। ଏହି ଓଷା ବାରିରେ କେମିତି କେଜାଣି ଭୋକ ଶୋଷ ହୁଏନି, ନହେଲେ ଅନ୍ୟ ଦିନମାନଙ୍କରେ ତ ଭୋକ କଣ୍ଟ୍ରୋଲ ହିଁ ହୁଏନି ମୋ ଦ୍ୱାରା। ଅଳତା ଲଗେଇ ସାଜ ଶୃଙ୍ଗାର କରି ବସି ପଡ଼ିଲି ପୂଜା କରିବାରେ। ସ୍ୱାମୀଙ୍କର ଅଫ୍ ନଥିଲା, ସୋ ସିଏ ତ ପଳେଇଥିଲେ ଡ୍ୟୁଟିକୁ। ମୋର ପୂଜା ସାରି ସ୍ୱାମୀଙ୍କୁ କଲ୍ କରି ଡକି ତାଙ୍କୁ ବି ପୂଜା କରିନେଲି। ଆଉ କେମିତି କ'ଣ ପୂଜା କରିଛି ତାର ବି ଭିଡ଼ିଓ ଆପଣମାନଙ୍କୁ ମୋର ରିଲେଟେଡ୍ ଭିଡ଼ିଓରେ ଆଡ଼୍ କରିଦେଇଛି, ଆପଣ ସେଠି ଯାଇ ଚେକ୍ କରିପାରିବେ। ସ୍ୱାମୀ ଆଜି ମୋତେ ମୋ କାମରୁ ବି ଅଫ୍ କରିଦେଇଥିଲେ। କହିଲେ ଯେ ଆଜି କିଛି ରୋଷେଇ କରିବନି, କିନ୍ତୁ ରୋଷେଇ ଛଡ଼ା ଘରର ବି ତ କାମ ଥାଏ ନା। ଖାଲି ରୋଷେଇ ତ କରା ହୁଏନି। ରୋଷେଇରୁ ସିନା ଛୁଟି ମିଳିଗଲା, ଘର କାମ ମୁଁ ବି ତା ଭିତରେ ସାରିଦେଲି। ଏଠି ଯେଉଁ ଗରମ 40-42 ଡିଗ୍ରୀ ଖରାରେ ଆଉ କ'ଣ କହିବି। ସେଥିପାଇଁ ଶାଗୁ, ବାସିଲ ସିଡ୍ସ ଆଉ ପୂଜାରେ ଲାଗିଥିବା ଫ୍ରୁଟ୍ସକୁ ମିଶାଇକି ଗୋଟେ ବଢ଼ିଆ ଡ୍ରିଙ୍କଟେ ବନେଇଲି, ଯେଉଁଟାକି ମୁଁ ପିଇଲି। ଆଉ ସ୍ୱାମୀ ତ ଶାଗୁ ଖାଆନ୍ତିନି ଏତେ ବେଶୀ, ସେ ଅଳ୍ପ ଟିକେ ଖାଲି ପିଇଲେ। ମାତା ସାବିତ୍ରୀଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ସବୁ ସ୍ତ୍ରୀଙ୍କର ଶଙ୍ଖା ସିନ୍ଦୁରକୁ ଘଣ୍ଟ ଘୋଡ଼େଇ ରଖନ୍ତୁ। କୃପା ସବୁବେଳେ ରହୁ ତାଙ୍କର। ରହିଲି। ଆପଣଙ୍କୁ ସାବିତ୍ରୀ ପୂଜାର ଅନେକ ଶୁଭେଚ୍ଛା। ପୁଣି ଦେଖା ହବ। ବାଇ।